ଓଡ଼ିଆରେ ଯୋଉ ଦିଟା ଉ ଅଛି, ଉପଭୋଗ ଆଉ ଉତ୍ତରଦାୟିତ୍ୱ। ସରକାର ଉପଭୋଗରେ ମାତିଛନ୍ତି ବର୍ତ୍ତମାନ ସରକାର। ନାଇଁ, ଦେଖନ୍ତୁ, ସେଇ ଆଜି ସଂକଳ୍ପ ନେବାର ଅଛି ଯେ ଯୋଉ ଯୋଉ ଚେଞ୍ଜିଂ ସର୍କମଷ୍ଟାନ୍ସେସରେ ବିଶ୍ୱ ଯୋଉଭଳି ଭାବରେ ପରିବର୍ତ୍ତନ ହେଉଛି, ଭାରତ ଯୋଉଭଳି ଭାବରେ ପରିବର୍ତ୍ତନ ହେଉଛି, ଓଡ଼ିଶା ଆଗକୁ ରହିବାକୁ ହେଲେ ଆପଣଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ଆପଣଙ୍କର ଏଆଇ ଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ, ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ଭିତ୍ତିଭୂମି କ୍ଷେତ୍ରରେ ଆମକୁ ବହୁତ ଦୃଢ଼ ଭାବରେ ଦୁର୍ବାର ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଏ ଭିତ୍ତିଭୂମିକୁ ସବୁ ମଜବୁତ କରିବାକୁ ପଡ଼ିବ ଏବଂ ଆମର ଯୁବପିଢ଼ିମାନଙ୍କୁ ଏଥିରେ ଟ୍ରେନ୍ କରିକିନା ତାଙ୍କୁ ସମୟ ଉପଯୋଗୀ କରିବାକୁ ପଡ଼ିବ। ଆର ଗୋଟେ ବଡ଼ ଦାୟିତ୍ୱ ସରକାରଙ୍କର ରହୁଛି। ନହେଲେ ଓଡ଼ିଶା ପଛେଇ ଯିବ, ଓଡ଼ିଆ ପଛେଇ ଯିବେ। ତ ସେଇଟା ହିଁ ଆଜିକା ଦିନରେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ସେଇଟା ହିଁ ଆଜିକା ଦିନରେ ଆମମାନଙ୍କୁ ପ୍ରତିଜ୍ଞା କରିବାର ଅଛି। କିନ୍ତୁ ଅପରପକ୍ଷରେ ଆମେ ଦେଖୁଛୁ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। ଆକୁ ଗୁରୁତ୍ୱ ନ ଦିଆଯାଇ ବର୍ତ୍ତମାନ 2 ବର୍ଷ ହେଲାଣି ଯେଉଁ ସରକାର ଆସିଛି, ସିଏ ଲୋକ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବା, ପ୍ରାନ୍ତୀୟ ସ୍ତରରେ ବିଭେଦ ସୃଷ୍ଟି କରିବା, ଆଞ୍ଚଳିକବାଦ ସୃଷ୍ଟି କରିବା, ଏଇସବୁରେ ମାତିଛନ୍ତି। ଏଥିରେ ଏ ଜାତି ଆଗକୁ ଯାଇପାରିବନି, ଏଥିରେ ଓଡ଼ିଶା ଆଗକୁ ଯାଇପାରିବନି। ବର୍ତ୍ତମାନ ସମୟ ଉପଯୋଗୀ ଯେଉଁ ସବୁ ରହିଛି ପାରାମିଟର୍ସ, ସେ ପାରାମିଟର୍ସରେ କିପରି ଭାବରେ ଆମର ଓଡ଼ିଆ ଯୁବକମାନେ, ଓଡ଼ିଆ ପିଲାମାନେ, ସେମାନେ କିପରି ଭାବରେ ଷ୍ଟ୍ରେନ୍ଦେନ୍ ହେଇପାରିବେ, ସେମାନେ କିଭଳି ଭାବରେ ତାଙ୍କର ପୋଟେନ୍ସିଆଲକୁ ବଢ଼େଇ ପାରିବା, ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ନା କି ନାଇଁ? ସରକାର ତ ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଯେଉଁ ଦିଟା ଉ ଅଛି, ଉପଭୋଗ ଆଉ ଉତ୍ତରଦାୟିତ୍ୱ। ସରକାର ଉପଭୋଗରେ ମାତିଛନ୍ତି ବର୍ତ୍ତମାନ ସରକାର। ଏବଂ ନବୀନ ବାବୁଙ୍କ ସମୟରେ ଖାଲି ପର୍ଯ୍ୟଟନ ନୁହଁ କି ବରପୁତ୍ର ମାନଙ୍କର ସ୍ଥାନକୁ ସେଠି ସେ ଜାଗାର ବିକାଶ କରିବା, ସେ କଥା ନୁହଁ, ସାମଗ୍ରିକ ବିକାଶ ହେଉଥିଲା। ବର୍ତ୍ତମାନ ଏ ସରକାରର ସେ ରୋଡ ମ୍ୟାପ୍ ନାହିଁ, ସେ ଦୂରଦୃଷ୍ଟି ନାହିଁ, ସେ ଫୋରସାଇଟ୍ ନାହିଁ। ତ ଯୋଉଥିପାଇଁ ତାର ପ୍ରଭାବ ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ପଡୁଛି। କୌଣସି ବିଭାଗ ଆଜି ଠିକ ଭାବରେ ଚାଲୁନାହିଁ। ନହେଲେ ସାମାନ୍ୟ ଯଦି ବିଦ୍ୟୁତ ଯାଞ୍ଚ ହେଇଥାନ୍ତା, ଏସ୍ସିବି ମେଡିକାଲ କଲେଜରେ ଏଭଳିଆ ଅଘଟଣ ଘଟିନଥାନ୍ତା। ସାମାନ୍ୟ ଆମେ କହୁନୁ ଯେ ବଡ଼ ଫାୟାର ବ୍ରିଗେଡ୍ ଆଣିକି ଆପଣ ରଖନ୍ତୁ, ସବୁ ହସ୍ପିଟାଲରେ ଫାୟାର ବ୍ରିଗେଡ୍ ରହିପାରିବନି, କିନ୍ତୁ ବିଦ୍ୟୁତ ଯାଞ୍ଚଟେ ହେଇଥିଲେ ଏଭଳିଆ ଭୟାବହ ଅଗ୍ନିକାଣ୍ଡ ଘଟିନଥାନ୍ତା। ଏଇଗୁଡ଼ାରୁ ସବୁ ଗୋଟେ ଗୋଟେ ପାରାମିଟରରୁ ଏଗୁଡ଼ା ସବୁ ଗୋଟେ ଗୋଟେ ଇଣ୍ଡିକେଟର। ଆପଣ ଜାଣିପାରିବେ ଯେ ସରକାର କିଭଳି ଭାବରେ ଖାମଖିଆଲି ମନୋଭାବ ନେଇକି ଆଜି ଶାସନ କରୁଛନ୍ତି। ଏଠି ବର୍ତ୍ତମାନ କାହା ଭିତରେ ସମନ୍ୱୟ ନାହିଁ। ସମନ୍ୱୟ ଅଭାବ ଯୋଗୁଁ ଏଭଳିଆ ଘଟଣା ସବୁ ଘଟୁଛି ଏବଂ କୋଉଠି ନା କୋଉଠି ସରକାରଙ୍କର ସିରିୟସନେସର ଅଭାବ ରହୁଛି। ବର୍ତ୍ତମାନ ଉପଭୋଗରେ ସମସ୍ତେ ମାତିଛନ୍ତି, ଉତ୍ତରଦାୟିତ୍ୱ କାହାର ନାହିଁ। କିନ୍ତୁ ସରକାର ଯେଉଁମାନେ ଆଜି ଚଲାଉଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।